today I die. हाय संग मैंने वेलकम बैक टू माय चैनल आपण मैंने देखुं सत्य सागर साहू ब्लॉग आज न्यू ब्लॉग मु आपण स्वागत करें आसचु खोर्धार जानवी बोल पार्क बहुत भल पार्क मानने आमर टिकेट कर 10 टका टिकेट अच्छी बहुत बढ़िया पार्क आपण मैंने आसबे बुलेबे आम आज टूर हूँ आम जानवी बोल पार्क टूर आम सांग सब आस देखु सब सांग चलु भितर को हाँ देखु आम टिकेट एवं करदे मात्र 10 रुपीज टिकेट थैंक यू मैम देखो आम एंट्री कलु खोर्धा जानकी बल्लक पार्क बहुत बढ़िया पार्क देखो मैंने आम प्राय आसू मुझे दी वर्ष पाखे आसी नी आज सांग डाकिले आम आसचु बहुत बढ़िया लगे पार्कटा प्राय आमर सांग बेस देखा पाइब कपल्स मान ये आम प्राय लोक देखा पाइब कपल्स मान प्राय आस पार्क बहुत नाइट व्यू टा बढ़िया लगे आम नाइट व्यू अच्छी देख मैनेमर सांग सब ये आम रश्मि ये पार्थ ये आम न्यू फ्रेंड अश्विन आम ए बुलाबूली कर बरुणी बड़े बुली गई बहुत भल भल फ्लावर सब लगे सांग मैंने बहुत बढ़िया फ्लावर सब लगे सो मैंने गेंडु फूल लगी मैंने बहुत बढ़िया गेंडु फूल सब लगी बहुत बढ़िया गेंडु फूल सब लगी देखो आम खोर्धार मानने सिंबल हूँ मानने शगड़ ये पूरा शगड़ रखाई मानने शगड़ पाइक आम खोर्धा ना खोर्धा पाइक पूरा खोर्धार मानने शगड़ पूरा सिंबल तार लोक आस आराम से आसपे 10 टका टिकेट आज का दुनिया में कौन 10 टकर बहुत बढ़िया आसवे पूरा बुलाबूली कर एंजॉय करिजबे पूरा भलो भलो व्यू भी रोच आमर एटी भलो भलो माने फ्लावर्स भी रोच डिजाइन बढ़िया मत खोर्धा रे गोटाई पार्क बढ़िया लगे चार्जर सिना अछि किंतु बहुत बढ़िया संग माने आमर प्राय पार्क रे देखबे अपन माने जो टॉयलेट सिस्टम न था इठी बोथ लेडीज एंड जेंट्स टॉयलेट भी अछि अपन माने आसी यूज भी करि परिबे आमे बे मूत्र विसर्जन सु कर देलु आ देखो टॉयलेट में भी रास्ता अच्छी आप आसबे बहुत बढ़िया ये मानने कौन कहले आमर ये पथर से गोटे डिजाइन या पथर रे बहुत बढ़िया बहुत बढ़िया व्यू सब हूँ बहुत बढ़िया जगह मानने फूल लगे आप देखिए बहुत बढ़िया फूल फूल सब बढ़िया बढ़िया फूल सब लगे आराम बढ़िया लगुच पूरा
ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପଥରରେ ପୁରା ହାତୀ ତିଆରି ହେଇଛି, ତା ଆଖି ହାତୀ ଶୁଣ୍ଢଟା ଖାଲି ତିଆରି ହେଇଛି, ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି। ଆଉ ଲୋକମାନେ ବି ଆସୁଛନ୍ତି, ବୁଲୁଛନ୍ତି। ଜାନକୀ ବଲ୍ଲଭ ପାର୍କ ବହୁତ ବଢ଼ିଆ। ବହୁତ ବଢ଼ିଆ ଲାଇଟିଂ ବଢ଼ିଆ ଅଛି, ଆରାମସେ ଆସିବେ। କପଲ୍ସ ମାନେ ବି ଆସିପାରିବେ, ବହୁତ ବଢ଼ିଆ। ମାନେ ବିଜନେସ୍ କ୍ଲାସ୍ ଲୋକ ବି ଆସିପାରିବେ, ଆସି ବିଜନେସ୍ ମିଟିଂ ବି କରିପାରିବେ। ବହୁତ ବଢ଼ିଆ ଜିନିଷ। ଏପଟେ ଦେଖନ୍ତୁ, ଗୋଟେ କାର୍କୁ ଆମର ସୋପ୍ କରାହେଇଛି, ବହୁତ ବଢ଼ିଆ ପୁରୁଣା କାର୍ ସେ। ତାକୁ ଆପଣ ଯୋଉ ଆମର ସୋପ୍ କରିଛନ୍ତି, ୱାଟରଫଲ ଟିକେ ରଖା ହେଇଛି, ବହୁତ ବଢିଆ ଲାଗୁଛି। ବରୁଣେଇର ଡେସ୍କ୍ରିମ ମାନେ ବରୁଣେଇର ଏକ୍ସାମ୍ପଲ କରାହେଇଛି, ବହୁତ ବଢିଆ। ଆସିବେ ଦେଖିବେ, ବହୁତ ବଢିଆ ଲାଗିବ। ଦେଖନ୍ତୁ କାର୍ର ଶୋଟା ପୁରା ବଢିଆ ଲାଗୁଛି, ମାନେ ପୁରୁଣା କାର୍କୁ ସେମାନେ ସୋପ୍ କରୁଛନ୍ତି, ବହୁତ ବଢିଆ ଡେକୋରେସନ୍। ଦେଖନ୍ତୁ ଏ କାର୍ ଯଦି ଆପଣ ନେଇପାରିବେ, ମାତ୍ର 10 ଟଙ୍କାରେ ଆପଣ ମିଳିଯିବ। ଦେଖନ୍ତୁ କାର୍ ପୁରା ପଙ୍କ୍ଚର ଫଙ୍କ୍ଚର ପଡିଛି, କେବଳ 10 ଟଙ୍କାରେ ମିଳିଯିବ ଆପଣଙ୍କୁ। ଟୟୋଟାର ମୋ ସାଙ୍ଗମାନେ ଏଠି ସବୁ ଦେଖନ୍ତୁ ପୁରା ଫଟୋ ଫଟୋ ଉଠାଉଠି ଚାଲିଛନ୍ତି। ଏଠି ରଶ୍ମି ହେଉଛି ଆମର ଫଟୋଗ୍ରାଫର, ଏଠି ଏଠିକାର ପ୍ରାୟ ଏଠି ଟେଣ୍ଡର ନେଇଯାଇଛି ପୁରା। ଏଟା ହଉଛି ଜାନକୀ ବଲ୍ଲଭଙ୍କର ମାନେ ମାନେ ଅତି ପ୍ରିୟ କାର୍। ଏଟା ଜାନକୀ ବଲ୍ଲଭ ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ବହୁତ ବଢିଆ ଲାଗୁଛି, ମାନେ ମାନେ ଫିଲ୍ମ ଫିଲ୍ମ ସୁଟିଂ ପାଇଁ ବି ବହୁତ ବଢିଆ ଅଛି। ମାନେ ଫ୍ଲାୱାର୍ସ ଅଛି, ବହୁତ ବଢିଆ। ମାନେ ଭିୟୁ ବି ଅଛି, ଫୁଲ୍ ଫ୍ଲାୱାର୍ସ ବି ଅଛି। ଦେଖାଯାଉନି ଏତେ ଅନ୍ଧାର ହେଇଛି। ବଢିଆ ପ୍ରୋଫାଇଲ ବଢିଆ ଅଛି, ମାନେ ଆସିବେ ଆରାମସେ ଇଏ କରିବେ। ପୁରା ମାନେ ଆରାମସେ ଆସିବେ, ଗର୍ଲଫ୍ରେଣ୍ଡଟା ଧରିବେ, ପୁରା ବଢିଆ ଆରାମସେ ଏକୁଳିଆ ଯିବେ, କଥାବାର୍ତ୍ତା ହେବେ, ବହୁତ ବଢିଆ ଲାଗିବ। ତୁ କେବେ ଆସିଥିଲୁ? ଏକା ଆସିଥିଲୁ? ବଢିଆ କରୁଛନ୍ତି ଏଇଟା, ଏଇଠି ଯୋଉ କରୁଛନ୍ତି ଏଇଟା ବଢିଆ ହେଇଛି। ପାଇପ୍ ସିଷ୍ଟମ ହେଇଛି ଦେଖିକି। ଆରେ ସାଙ୍ଗମାନେ, ଆମର ବୋଟିଂ ପାଇଁ ବି ସିଷ୍ଟମ ଅଛି, ବୋଟିଂ ବି ଏଠି କରିପାରିବେ। ତା ପାଇଁ ଅଲଗା ଟିକେଟ ଲାଗିବ ଆପଣଙ୍କୁ। ବୋଟିଂ 25 ଟଙ୍କା ପାଖରେ ନେଉଛନ୍ତି ଆଉ। ଦେଖନ୍ତୁ ସାଙ୍ଗମାନେ, ମାଛ ବି ଅଛି,
ବହୁତ ବଢିଆ ଏଇଠି ମାନେ ୱାଟରଫଲ ଟାଇପ୍ର ମାନେ ପାହାଡ଼ରୁ ଯେମିତି ଝରଣା ଆସେ ହିଁ ସେଇଭଳିଆ ସିଷ୍ଟମଟା କରୁଛନ୍ତି, ବହୁତ ବଢିଆ ଲାଗୁଛି। ଲୋକଙ୍କ ସାଙ୍ଗମାନେ ବହୁତ ବଢିଆ ଲାଗୁଛି। ମାନେ 60 ଡିଗ୍ରୀ ଇଏରେ ବୁଲିଲା ପରେ କ୍ୟାମେରାଟା ଆଉ ପଛ ଭ୍ୟୁ ଯା ପୁରା ବଢିଆ ଲାଗୁଛି। ଆଉ ଇଏ ହଉଛି ଆମର କୋକା କୋଲା ଟିମ୍, ଆମର ସବୁ ପୁରା ବହୁତ ବଢିଆ ଅଛି, ପାଣିର ଭ୍ୟୁ ବି ବଢିଆ ଅଛି। ଦେଖନ୍ତୁ ସାଙ୍ଗମାନେ ମାନେ ଯେମିତି ଜଙ୍ଗଲି ପୁରା ଇଏ ଲାଗେ ଲାଗୁଛି। ବହୁତ ବଢିଆ ଲାଗୁଛି, ଯୋଉଟା ବୋଟିଂ ପାଇଁ ବି ସିଷ୍ଟମ ଅଛି। ସାଙ୍ଗମାନେ ଆମେ ଏବେ ଯିବା ବୋଟିଂ ପାଖକୁ, ବୋଟିଂ ଦେଖିବା। ଦେଖନ୍ତୁ ସାଙ୍ଗମାନେ ପିଲାମାନେ ସବୁ ବୋଟିଂ ବି କରୁଛନ୍ତି ଏଠି, ଆପଣମାନେ ଜାଣିଲେ ବୋଟିଂ ବି କରିପାରିବେ। ପୁରା ବଡ଼ ମାନେ ସେ ଶେଉଳ ମାଛ କି ଜଣାପଡ଼ୁନି, ଆପଣମାନେ କମେଣ୍ଟ କରି କହିବେ। ବହୁତ ବଡ଼ ମାଛଟା ଏଠି ଏଇଠି ଅଛି। ବୋଟିଂ ବି ଲୋକମାନେ କରୁଛନ୍ତି। ମାନେ ଦେଖନ୍ତୁ ଏଇଟା ହଉଛି ଆମର ରୋଜ ଗାର୍ଡେନ, ପୁରା ଖାଲି ରୋଜ ଲଗା ହେଇଛି। ଦେଖନ୍ତୁ ବଢିଆ ବଢିଆ ରୋଜ ଅଛି, ମୋର ତ କେହି ନାହାନ୍ତି ଆଉ ନହେଲେ ଦେଇଥାନ୍ତି ନେଇକି। ବହୁତ ବଢିଆ ଅଛି, କିଛି ଅସୁବିଧା ନାହିଁ, ଆରାମସେ ବୋଟିଂ ବି ଲୋକ କରୁଛନ୍ତି। ଦେଖନ୍ତୁ ପୁରା ବଢିଆ ଜଙ୍ଗଲ ଭିତରେ ଗଲା ଆଜ୍ଞା ଲାଗୁଛି, ପୁରା ଭିତରେ ପୁରା ଏମିତି ଏପଟ ସେପଟ ଗଛ ହେଇଛି, ପୁରା ଜଙ୍ଗଲ ଭିତରେ ଏମିତି ଗଲା ଆଜ୍ଞା ଲାଗୁଛି। ବହୁତ ବଢିଆ, ହଁ ହଁ ଦେଖନ୍ତୁ ଆ ଭିତରେ ଏଇ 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 ମାନେ ୱେରେ ତମେ ଯିବ ପୁରା ଦୀପ ଆଡ଼େ ଗଛ ଅଛି, ସେଇଟା ପୁରା ବହୁତ ବଢିଆ ଲାଗୁଛି। ବାଃ କି ଭ୍ୟୁ, ମାନେ ଆପଣ ଥରେ ଆସନ୍ତୁ ଆସନ୍ତୁ ଦେଖିବେ, ବହୁତ ବଢିଆ ଲାଗିବ।
झरणा पानी बहुत तार साउंड टा आसुची बहुत बढ़िया माने अमेजिंग माने खुर्दार आठ बोध बढ़िया पार्क हो पार Fully enjoy. ସେମାନେ ଆପଣ ମନରେ ଆସନ୍ତୁ ବହୁତ ବଢ଼ିଆ ଲାଗିବ ମାନେ ଆମର ଖୋର୍ଦ୍ଧାରେ ଏଇଟା ମାନେ ଜାନୁଆରୀ ଭଲ ପାରେ ଏବେ ରିସେଣ୍ଟଲି 5 ଇୟର୍ସ ହେଲା ହେଇଯାଇଛି ମାନେ ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ଆସିଲୁ ଭଲ ନଥିଲା ଏବେ ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ବହୁତ ବଢ଼ିଆ ସିଷ୍ଟମ୍ ବି ଅଛି ଆପଣ ଆସନ୍ତୁ 10 ଟଙ୍କା ଟିକେଟ୍ ବୁଲିକି ଯାଆନ୍ତୁ ବହୁତ ମଜା ଲାଗିବ ଫ୍ୟାମିଲି ନେଇ ଆସନ୍ତୁ ବି ବହୁତ ମଜା ଲାଗିବ ଏକୁଟିଆ ଆସିବେ ଷ୍ଟ୍ରେସ୍ ଥିବ ଷ୍ଟ୍ରେସ୍ ଫ୍ରି ବି ହେଇଯିବ ଆଉ ସାଙ୍ଗମାନେ ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ଆମ ଜାନକୀ ଭଲ ଟୁର୍ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର କରିବାକୁ ଭୁଲିବେ ନାହିଁ ଆଉ ଆପଣମାନେ ଢେର ସାରା ଭଲ ପାଇ ଆମକୁ ଦିଅନ୍ତୁ ଏମିତି ଆମ ଚ୍ୟାନେଲ୍ ବହୁତ ଗ୍ରୋ କରେ ସତ୍ୟସାଗର ସାହୁ ବ୍ଲକ୍ ଦେଖନ୍ତୁ କେତେ ମାଛ ସବୁ ଅଛନ୍ତି ବହୁତ ବଢ଼ିଆ ବଢ଼ିଆ ମାଛ ସବୁ ଅଛନ୍ତି ମାନେ ବଡ଼ ବଡ଼ ସେଟା ବାଳିଆ ମାଛରେ କେଉଁଠି ନେଇକି ଛାଡ଼ିଦେଇଛନ୍ତି ଆଉ ପାର୍କରେ ବହୁତ ଭଲ ଲାଗିଲା କିଛି ଅସୁବିଧା ନାହିଁ ଆରାମସେ ମାନେ ମାଇଣ୍ଡ ପୁରା ଫ୍ରେସ୍ ହେଇଯିବ ପାର୍କ ଭିତରେ ପୁରା ପାର୍କଟା ବୁଲିଲେ ବହୁତ ବଢ଼ିଆ ଲାଗିବ ଦେଖନ୍ତୁ ସେମାନେ ଆମର ଏଠି ଏଇଟା କଇଁଚ ବି ରଖାହେଇଛି ମାନେ ଭ୍ୟୁଟା ଆହୁରି ବଢ଼ିବା ପାଇଁ ବହୁତ ବଢ଼ିଆ ଲାଗୁଛି ମାନେ କଇଁଚ ଉପରେ ଅନେଇକି ରହିଛି ଏମିତି ଖାଇଦେବ ଆଉ ଏଇଟା ସିଟିଂ ପାଇଁ ଦେଖନ୍ତୁ ପଥରରେ ପୁରା ତିଆରି ହେଇଛି ଏଠି ଏମିତି ବେଳେ ଘରେ ଟେବୁଲ ଚାରିଆଡ଼େ ମାନେ ଟେବୁଲ ଉପରେ ଯେଉଁ ଚେୟାର ପଡ଼ିଥିବ ମଝିରେ ଗୋଟେ ଟେବୁଲ ପଡ଼ିନଥିବ ସେଇଭଳିଆ ହେଇଛି ଆମ ସାଙ୍ଗମାନେ ସେପଟୁ ଗଲେ ସେପଟୁ ଆମେ ଆଉ ଟିକେ ବୁଲି ଦେଇ ଆସିବା ଦେଖନ୍ତୁ ସାଙ୍ଗମାନେ ଗୋଟେ ପୁରା ଗେଣ୍ଡୁ ଫୁଲ ଖାଲି ବହୁତ ବଢ଼ିଆ ଲାଗୁଛି ଗେଣ୍ଡୁ ଫୁଲ ଗୁଡା ଗେଣ୍ଡୁ ଫୁଲ ୱା କି ଭ୍ୟୁ ବହୁତ ବଢ଼ିଆ ଲାଗୁଛି ମାନେ ଏଠି ଆମର ବରୁଣେଇର ପୁରା ଏକ୍ସପ୍ଲେନ୍ କରାହେଇଛି ଛୋଟ ବରୁଣେଇ ପୁରା ମିନି ବରୁଣେଇ ବହୁତ ବଢିଆ ବରୁଣେଇକୁ ଏକ୍ସପ୍ଲେନ୍ କରାହେଇଛି ଆମେ ଦେଖନ୍ତୁ ଗଛର ଡିଜାଇନ ସବୁ ବଢିଆ କରି କରାହେଇଛି ଏ ଗଛଟା ଡିଜାଇନ ହିଁ ତାର ସେଇଭଳିଆ ଏଇଠି ସାଙ୍ଗମାନେ ଆମର ପାଣି ଯେଉଁ ମାଉଣ୍ଟ ଯେଉଁ ଇଏ ସିଷ୍ଟମଟା ଥିଲା ପାଣି ସିଷ୍ଟମଟା ଏଇଟା ବନ୍ଦ କରିଦେଇଛନ୍ତି ପୁରା ଏଠି ଆମର ଜାନକୀ ବଲ୍ଲଭ ଦେଖନ୍ତୁ ଠିଆ ହେଇଛନ୍ତି ଉପରେ ଏଇଟା ଆମର ପାର୍କର ଏଣ୍ଟ୍ରିଟା ଏଇଟା ହଉଛି ଆମ ପାର୍କର ଏଣ୍ଟ୍ରି ବହୁତ ବଢ଼ିଆ ହେଉଛି ଏଇଟା ଟିକେଟ୍ ଘର ଏଇଟା ଆମର ଏଣ୍ଟ୍ରି ପଟ ବହୁତ ବଢ଼ିଆ ଦେଖନ୍ତୁ
देखु आपर आम चढ़ एंजय करश्मी पूरा आज भारी खुशी तार डोली खेल इच्छा था तार भारी खुशी से पूरा अरे ये खेल आसल व्यस्त कहीं हूँ आप चढ़ी चुचा एटा हूँ डोली खेल सब सिस्टम कराई से खेल ना छोट पिला सब तो छोट पिला बड़ पिला केलिए अश्विनी पार्थ से कल जन्म होती छोट पिला खेल डोली दिथर से दिथर पेंगाली फुंकी गला दिथर पेंगाली फुंकी गला तथा सांग मैंने खेलु देखते ये बोधे पांच मिनट है खाली बुलू आदे भूत बोधे बुलू रात मैंने अच्छी खेल ना सी भी खेलु से मन मंत्र बुलू मानी खेलते बहुत मजा लगे भिडा भल लगे लाइक कर सब्सक्राइब कर सेयार करने को भूल ना। बहुत बढ़िया गेंडू लगे से बहुत बढ़िया लगला मानते गेंडु फूल बहुत बढ़िया बढ़िया लगे येलो मानने गेंडु मंडा मंडा ना गेंडु बोधे आपने कमेंट कर फूल मुझे कन्फ्यूज हो गेंडु कि मंडा मुझे कन्फ्यूज होती कमेंट कर बहुत भल अच्छे कि ना पार्क मैं शानदार पार्क अच्छे आसतु एक्सपीरियंस करंतु आ मु कमेंट करी कहबे आस्तेले कि नाही खाली टोटल जो हमर फाइनली वीडियो शूटिंग सरी जाई छी टूर भी सरी गेला जानै गेलो पार्क रो आ हम संग मानु पचारे केमि दाज लागिला एक्सपीरियंस संगर कोन लेला संग माने कोन केमि दाज लागिला पुल्ला टाप भाई आपना कोंदु बडो किला मु कहि दउ छी दिस जणो भाई बहुत बढ़िया छला पार्क आपन माने से एक्सपीरियंस करंतु बहुत स्ट्रीट फूड खाई पारे भल लगे लाइक करेंगे सब्सक्राइब करेंगे शेयर करेंगे भूल भाई पूरा मन दुख मान धोखा देदेला सांसारिक लोक टेटा कलेक्टर ऑफिस छक